ପୂଜାରେ ଭାଣିଜୀ ମାନେ ଆସିଥିଲେ। ସେମାନେ କହିଲେ ମାଇଁ ଟିକେ ଗୁପଚୁପ କରିବା ପାଇଁ, ତେଣୁ ମୁଁ ମୋର ଗୁପଚୁପ କାମରେ ଲାଗି ପଡ଼ିଲି। ଆପଣମାନଙ୍କ ଘରକୁ ଭଣଜା ଭାଣିଜୀ ଆସିଲେ ଆପଣମାନେ ବଜାରରୁ କିଣିକି ଦିଅନ୍ତି ନା ଘରେ ତିଆରି କରନ୍ତି? ପ୍ଲିଜ୍ କମେଣ୍ଟରେ ଟିକେ କହିବେ। ଅଟା ଆଉ ସୁଜି କେମିତି ଦଳାଦଳି କରି ସେଗୁଡ଼ିକ ସବୁ ଏମିତି ବେଲି ଦେଇ ଗୋଟେ ଓଦା କନାରେ ତାକୁ ଘୋଡ଼େଇକି ରଖିଦେଲି ନ ଶୁଖିବା ପାଇଁ। ତାପରେ ଏମିତି ସବୁ ଗୋଟେ ଗୋଟେ କରି ଛାଣିଦେଲି। ଅଳ୍ପ ଆଞ୍ଚରେ ଛାଣିଲେ ସବୁ ଗୁପଚୁପ ଗୁଡ଼ିକ ଏମିତି ଫୁଲିବ। ଦେଖନ୍ତୁ କେମିତି ମୋର ସବୁ ଫୁଲି ଯାଉଛି, ଆଉ ଦେଖନ୍ତୁ ତାର ଷ୍ଟ୍ରକ୍ଚରଟା କେମିତି ରହିବ। ପୁରା ହାତରେ ଧରିଲେ ଏମିତି କଡ଼କଡ଼ିଆ ଭାଙ୍ଗି ଯାଉଥିବ, ଜାଣିବେ ଆପଣଙ୍କ ଗୁପଚୁପଟି ଠିକ୍ ମାତ୍ରାରେ ହେଇଛି। ତାପରେ ବାଡ଼ିକି ଯାଇ ଆମେ ଟିକେ ଆମ୍ବ କଷିଆ ଅଦା ଆଉ ଆମର ପୁଦିନା ପତ୍ର ଟିକେ ଆଣିବା ଖଟା ପାଣିରେ ଦେବା ପାଇଁ। ତାପରେ ଖଟା ପାଣି ପାଇଁ ମୋ ଭାଣିଜୀକି କହିଥିଲି, ସେ ଟିକେ ପ୍ରସ୍ତୁତ କରିଦେଇଥିଲା। ତାପରେ ଆମେ ସମସ୍ତେ ଏମିତି ମିଳିମିଶି ଗୁପଚୁପ ଖାଇଲେ। ମିଳିମିଶି ଗୁପଚୁପ ବା ଯେ ଜିନିଷ ହେଲେ ଖାଇଲେ ବହୁତ ଆନନ୍ଦ ହେଇଥାଏ ନା ସାଙ୍ଗମାନେ। ମୋର ଏଇ ଗୁପଚୁପଟି ଭାରି ଟେଷ୍ଟି ହେଇଥିଲା। ଦେଖୁନାହାନ୍ତି ଖାଇକି ମୋର ଏକ୍ସପ୍ରେସନ୍ କେମିତି।